ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ମାଇଲୁଡ଼ର ଆଉ ଏକ ଭିଡ଼ିଓକୁ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନର ସବୁଠୁ ବଡ଼ ଖବର, ଓଡ଼ିଶାର ସମସ୍ତ କଳାକାର ସୁଇଜରଲ୍ୟାଣ୍ଡ ଗସ୍ତରେ। ତେବେ ଆପଣ ଭାବୁଥିବେ କ'ଣ ପାଇଁ ସେଟାକୁ ସମସ୍ତେ କ'ଣ ପାଇଁ ଯାଉଛନ୍ତି। ତେବେ ଜାଣି ନିଅନ୍ତୁ, ସେଠାରେ ଷ୍ଟାର ଆୱାର୍ଡ଼ ପ୍ରୋଗ୍ରାମ ଫଙ୍କସନ୍ ହେବାକୁ ଯାଉଛି, ଯାହାକି ଓଡ଼ିଶାରେ ହୁଏ। ଓ ଏହା ବାରମ୍ବାର ବହୁତ ଆୱାର୍ଡ଼ ଫଙ୍କସନ୍ ଆମର ହୋଇସାରିଛି। ତେବେ ତା ଭିତରେ ଷ୍ଟାର ଆୱାର୍ଡ଼ ହେଉଛି ଏକ ବହୁତ ବଡ଼ ଆୱାର୍ଡ଼ ଓଡ଼ିଆ କଳାକାରଙ୍କ ପାଇଁ। ତେବେ ସମସ୍ତ କଳାକାର ସେଠାକୁ ଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏଲିନା ସାମନ୍ତରାୟ। ତ ତେବେ କଳାକାର ମହଲରେ ଏହାକୁ ନେଇକି ବହୁତ ଉତ୍ସାହ ଅଛନ୍ତି ଲିପ୍ସା ମ୍ୟାଡ଼ାମ୍। ତେବେ ଦର୍ଶକ ବନ୍ଧୁ, ସମସ୍ତ କଳାକାର, ପ୍ରାୟତଃ ଓଲିଉଡ଼ର ସମସ୍ତ କଳାକାର ବର୍ତ୍ତମାନ ଯାଇ ପହଞ୍ଚିଛନ୍ତି ସୁଇଜରଲ୍ୟାଣ୍ଡରେ। ରାତିରେ ଫ୍ଲାଇଟ୍ ଥିଲା, ସମସ୍ତେ ସନ୍ଧ୍ୟା ସୁଦ୍ଧା ନିଜ ନିଜ ଫ୍ଲାଇଟ୍ ଧରିବା ପାଇଁ ପହଞ୍ଚିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଆୱାର୍ଡ଼ରେ ଭାଗ ନେବା ପାଇଁ ସମସ୍ତେ ବହୁତ ଉତ୍ସାହିତ ଥିଲେ। ସମସ୍ତେ ଫ୍ଲାଇଟ୍ରେ ଠିକ୍ ଟାଇମ୍ରେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ, ଆଉ ଏହା ତାଙ୍କ ପାଇଁ ବହୁତ ବଡ଼ ଗର୍ବର କଥା ଯେ ଏହି ଆୱାର୍ଡ଼ରେ ସେମାନେ ଭାଗ ନେଉଛନ୍ତି। ପ୍ରାୟତଃ ସବୁ କଳାକାର ଏହି ଆୱାର୍ଡ଼କୁ ଭାଗ ନେବା ପାଇଁ ଫ୍ଲାଇଟ୍ ନେବା ପାଇଁ ତାଙ୍କର ପହଞ୍ଚିଥିଲେ, ଆଉ ସେମାନେ ବହୁତ ଉତ୍ସାହ ଦେଖିବାକୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏରିଆ ଯିଏକି ବହୁତ ଖୁସି ଅଛନ୍ତି ଏହି ଆୱାର୍ଡ଼ ଫଙ୍କସନ୍ରେ ଭାଗ ନେବା ପାଇଁ। ସାମ୍ବାଦିକମାନେ ତାଙ୍କୁ ବହୁତ କିଛି ପଚାରୁଥିଲେ, କିନ୍ତୁ ସେ କିଛି କହିବାକୁ ରାଜି ନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏହି ଆୱାର୍ଡ଼ର ଆଗକୁ ଯାହା ବି ଭିଡ଼ିଓ ଆସିବ ଆମେ ଆପଣଙ୍କୁ ନିଶ୍ଚିନ୍ତ ଦେବୁ। ଆଉ ଏହି ଚ୍ୟାନେଲକୁ ଆଗକୁ ବଢ଼ାଇ ନିଅନ୍ତୁ, ଆପଣଙ୍କ ସହଯୋଗରେ ଆମେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଷ୍ଟାର ଆୱାର୍ଡ଼ ଏହାର ଯାହା ବି ଫୁଟେଜ୍ ଆପଣଙ୍କୁ ମିଳିବ ଆମେ ଆପଣଙ୍କୁ ଯୋଗାଇ ଦେବୁ। ତେବେ ଧନ୍ୟବାଦ।